ଆଜି ମୁଁ ଗୋଟେ ନୂଆ ରେସିପି ବନେଇବି। ଆପଣମାନେ ଯଦି ଏଭଳି ଭାବେ ବନେଇକି ନ ଖାଇଛନ୍ତି, ତାହେଲେ ନିହାତି ଭାବେ ଖାଇବେ। ମୁଁ ଆଜି କ'ଣ ବନେଇବି, ଚାଲନ୍ତୁ ଆଜି ଦେଖିନେବି। Hello everyone, welcome back to my another mini vlog. ଆଜି ଅଣ୍ଡାର ଗୋଟେ ନୂଆ ରେସିପି ବନେଇବାର ଥିଲା, ଯାହା ପାଇଁ ମୁଁ ତିନିଟା ଅଣ୍ଡା ନେଇଛି। ଅଣ୍ଡା ଦେହରେ ସେଥିରେ ମୁଁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଟିକେ ଧନିଆ ପତ୍ର ପକାଇ ଟିକେ ମିକ୍ସ କରିନେଇଥିଲି। ତାପରେ ଆପଣଙ୍କ ପାଖରେ ଯଦି ଷ୍ଟିମ୍ ଆଭେଲେବୁଲ୍ ଅଛି, ତାହେଲେ ଷ୍ଟିମ୍ କରିପାରିବେ, ନହେଲେ ଗ୍ୟାସ୍ର ଷ୍ଟାଣ୍ଡ ବସେଇକି ମଧ୍ୟ ତାକୁ ଷ୍ଟିମ୍ କରିପାରିବେ, ନହେଲେ ଗୋଟେ ତାଟିଆ ଥୋଇ ମଧ୍ୟ ଷ୍ଟିମ୍ କରିପାରିବେ। ଏଠି ମୁଁ ଗୋଟେ ଗିନାରେ ତେଲ ଗ୍ରୀସ୍ କରିଦେଇକିନା ଅଣ୍ଡାର ଯେଉଁ ପେଷ୍ଟଟା ରଖିଥିଲି, ସେଥିରେ ପକାଇ ନେଇଛି। ପକାଇ ନେଇ ସାରିବା ପରେ ଏଠି ମୁଁ ଗୋଟେ କଢ଼ାରେ ତାଟିଆ ଥୋଇକିନା ବି ଦେଖନ୍ତୁ, ମୁଁ ଟ୍ରାଏ କରିଛି। ଏମିତି କରିବି ମୁଁ ଷ୍ଟିମ୍ କରିନିଏ, ନହେଲେ ଡାଇରେକ୍ଟଲି କଢ଼ାରେ ପାଣି ଦିଏ। ତାପରେ ଫୁଟିଗଲା ପରେ ଏମିତି ମୁଁ ଥୋଇ ଦେଇକି ଷ୍ଟିମ୍ ବି କରିନିଏ, ମୋର ବି କମ୍ପ୍ଲିଟଲି ହେଇଯାଏ। ଦେଖନ୍ତୁ, ମୁଁ ଏଠି ଚେକ୍ କରି ଦେଖାଉଛି। ଏଠି ଆମର ଅଣ୍ଡାର ଯେଉଁ କେକ୍ଟା ବହୁତ ଭଲ ଭାବେ ହେଇଯାଇଛି। ତାକୁ ଆମେ କଢ଼ାରୁ ବାହାର କରି ନେଇ ସାରିଲା ପରେ, ଟିକେ ଥଣ୍ଡା ହେଲା ପରେ ତାକୁ ଛୁରୀରେ ସାଇଡ଼୍ ସାଇଡ଼୍ରୁ ଟିକେ କଟ୍ ଲଗାଇ ଦେଇଛି। ତାପରେ ମୁଁ ଏଠି ଛୁରୀ ଆଉ ବାହାର କରିପାରିଲିନି ଛୁରୀ ଦ୍ୱାରା, ସେଇଠୁ ମୁଁ ଗୋଟେ ଚାମଚ ଦ୍ୱାରା ବାହାର କରିନେଲି। ଯେମିତି ପନିରକୁ ଆମେ କ୍ୟୁବ୍ ସାଇଜ୍ର କାଟନ୍ତି, ସେଇଭଳି ଭାବେ ଆମେ କ୍ୟୁବ୍ ସାଇଜ୍ର କାଟି ନେବା। ଏଠି ବହୁତ ଗରମ ଥିଲା, ମୁଁ ତଥାପି ଧରିକି ଟ୍ରାଏ କରିକିନା ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ତାପରେ ଏଠି କଢ଼ାରେ ତେଲ ଗରମ ହେଇସାରିବା ପରେ ଯେଉଁ ଆମେ ଭାଜିକି ରଖିଥିବା ଅଣ୍ଡା ଗୁଡ଼ିକ, ତାକୁ ଭାଜି ନେବା ଟିକେ। ପୁରା ବି ବ୍ରାଉନ୍ କରିବାରେ ନାହିଁ, ହାଲକା ହାଲକା ଭାଜିବାର ଅଛି, ଯେମିତିକି ମାନେ ମିଠାଳିଆ ଲାଗିବ ଟିକେ। ନହେଲେ ତ ପୁରା ଭାଜିଦେଲେ ପୁରା ଫ୍ରାଏ ଫ୍ରାଏ ଲାଗିବ, ବହୁତ ଅଏଲି ହେଇଯିବ। ଏଇଟା ଆମେ କମ୍ ତେଲ ମସଲାରେ କରିବା। ଟିକେ ଭାଜି ହେଇସାରିବା ପରେ ଯେତେ ଗୋଟା ମସଲା ସବୁ ପକାଇ ନେଇକି ଟିକେ ଭାଜି ହେଇସାରିଲା ପରେ ମୁଁ ଏଠି ଚପ୍ କରି ରଖିଥିବା ପିଆଜକୁ ମଧ୍ୟ ପକାଇକି ଟିକେ ଭାଜି ନେଇଛି। ତାପରେ ଏଠି ଅଦା ରସୁଣର ପେଷ୍ଟ ମୁଁ ଗୋଟେ ଚାମଚ ଦେଇକି ତାକୁ ଭଲ ଭାବେ କଷି ନେଉଛି। ଆଉ ହଁ, ଆପଣମାନେ ଯେତେବେଳେ ବି ମସଲା କଷିବେ, ସେଟାକୁ ଟିକେ ଧ୍ୟାନ ଦେବେ, ଯେମିତି କଞ୍ଚା ମସଲାର ଗନ୍ଧ ଉଡ଼ିଯିବ। ତାପରେ ଆପଣମାନେ ଗୁଣ୍ଡ ମସଲା ପକାଇ ପାରିବେ। ଏଠି ଭଲ ଭାବେ ମୁଁ କଷି ନେଇଥିଲି, ଟିକେ ଘୋଡ଼େଇ ଘୋଡ଼େଇ କଷି ନେଇଥିଲି। ତାପରେ ମୁଁ ଟିକେ ଗରମ ପାଣି ଦେଇଥିଲି, କାହିଁକିନା ଥଣ୍ଡା ପାଣି ଦେଇକିନା ମୁଁ କରେନି ତ, ଏମିତିରେ ବି ମୋର ଅଭ୍ୟାସ ଅଛି। ତାପରେ ମୁଁ ଗରମ ପାଣି ଟିକେ ଦେଇକି କଷି ନେଇଥିଲି। କଷି ନେଇ ସାରିବା ପରେ ଆମେ ତାପରେ ଗୁଣ୍ଡ ମସଲା ପକାଇବା, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଲୁଣ ଆଉ ଜିରା ମସଲା, ଧନିଆ ମସଲା, ଏଗୁଡ଼ାକ ସବୁ ପକାଇକି ଟିକେ କଷି